ଭଦ୍ରକ ଜିଲ୍ଲା ତିଗିରିଆ ବ୍ଲକ ଅଞ୍ଚଳରେ 1980 ମସିହାରେ ଆରମ୍ଭ ହୋଇଥିଲା ଜଗନ୍ନାଥ ସୂତା କାରଖାନା। କାରଖାନା ଚାଲିଲା ଏବଂ ଏସିଆ ମହାଦେଶର ଅନ୍ୟତମ ବୃହତ୍ତମ ଶିଳ୍ପରେ ମଧ୍ୟ ସ୍ଥାନ ପାଇଲା। ପାଖାପାଖି 2000 କର୍ମଚାରୀ କାମ କରି ପରିବାର ଗୁଜରାଣ ମେଣ୍ଟାଉଥିଲେ, କିନ୍ତୁ କୌଣସି କାରଣ ନ ଦର୍ଶାଇ 2005 ମସିହାରେ କାରଖାନାକୁ ବନ୍ଦ କରି ଦିଆଗଲା। ସ୍ଥାନୀୟ ବାସିନ୍ଦା କାରଖାନାକୁ ପୁନରୁଦ୍ଧାର କରିବା ପାଇଁ ବାରମ୍ବାର ଦାବି କରିଥିଲେ ମଧ୍ୟ ସଫଳ ହୋଇପାରିଲା ନାହିଁ, ଫଳରେ ସେଠାରେ ଜନଅସନ୍ତୋଷ ଦେଖାଦେଇଛି। ପେଟ ବାଟଣା କରି ଚଳୁଥିଲେ ହଜାର ହଜାର ଲୋକ, ତାକୁ ଏବେ ସରକାର ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିସ୍ ଲାଗିଛି। ସେ ଯେଉଁ ନୋଟିସ୍ ଲାଗିଛି ସେଥିରେ ବହୁତ ଲୋକଙ୍କର ମନୋଭାବ ଭାଙ୍ଗି ଯାଇଛି। ତେଣୁ ଆମେ ଚେଷ୍ଟା କରୁଛୁ ଏବଂ ସରକାରଙ୍କ ପାଖରେ ବିନତି କରୁଛୁ ଯେ କି ଜଗନ୍ନାଥ ସୂତା କଳକୁ ନିଲାମ ନକରି ପୁଣି ଥରେ ପୁନରୁଦ୍ଧାର କରାଯାଉ, ତା ପାଇଁ କିଛି ବଜେଟ୍ କରାଯାଉ। ଗୋଟିଏପଟେ ରାଜ୍ୟ ସରକାର ଯୁବବର୍ଗଙ୍କୁ ନିଯୁକ୍ତି ଦିଆଯିବା କଥା କହୁଥିବା ବେଳେ କାରଖାନାକୁ ବନ୍ଦ କରି ଖଟି ଖିଆ ଗରିବଙ୍କ ପେଟରେ ଲାତ ମାରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କମ୍ପାନୀକୁ ବନ୍ଦ ନକରି ସ୍ଥାନୀୟ ବିଧାୟକ ଯଦି ଏହାର ପୁନରୁଦ୍ଧାର କରିଥାନ୍ତେ, ତେବେ ଆଜି ଅଞ୍ଚଳବାସୀ ଏହାଦ୍ୱାରା ଉପକୃତ ହୋଇପାରିଥାନ୍ତେ ବୋଲି ମତ ପ୍ରକାଶ ପାଇଛି। ଆଠଗଡ଼ ତିଗିରିଆର ମାନ୍ୟବର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏ ଆଜି କ୍ୟାବିନେଟ୍ରେ ଗୋଟେ କୃଷିମନ୍ତ୍ରୀ ହୋଇଛନ୍ତି, ଗୋଟେ ପ୍ରଭାବଶାଳୀ ମନ୍ତ୍ରୀ ଓଡ଼ିଶା ସରକାରଙ୍କର, ଆମେ ତାଙ୍କ ନିକଟରେ ଏବଂ ରାଜ୍ୟ ସରକାରଙ୍କ ନିକଟରେ ଦାବି ରଖୁଛୁ, ଏ ସ୍ପିନିଂ ମିଲ୍, ଜଗନ୍ନାଥ ସ୍ପିନିଂ ମିଲ୍କୁ ନିଲାମ ନକରି ତାକୁ କେମିତି ପୁନରୁଦ୍ଧାର କରାଯାଇପାରିବ, ତା'ର ସୁବନ୍ଦୋବସ୍ତ କରାଯାଉ। ଲୋକମାନଙ୍କର ଯେଉଁ ଆଶା ଥିଲା, ତାଙ୍କ ଆଶା ହେବାର ସ୍ୱପ୍ନଟା ସ୍ୱପ୍ନରେ ରହିଗଲାଣି। ତେଣୁକରି ଆମେ ଚିନ୍ତା କରୁଥିଲୁ ଏ ନବୀନ ବାବୁ ଲୋକ ଦେଖାଣିଆ ଯେଉଁ ରାଜନୀତି କରୁଛନ୍ତି, ଏଠାକାର ବିଧାୟକ ମନ୍ତ୍ରୀ ଅଛନ୍ତି, ଏ ଖାଉଟି କଲ୍ୟାଣ ମନ୍ତ୍ରୀ, ଆଶା କରିଥିଲେ କିନ୍ତୁ ଚାଲିଲା ନାହିଁ। ଏଇଟା ହେଉଛି ଗୋଟେ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଏଇଟା ହେଉଛି ଲୋକ ଦେଖାଣିଆ, ଖାଲି ଭୋଟ ଭିକ୍ଷା କଲାବେଳେ ବିଭିନ୍ନ ପ୍ରକାର କଥା ହୋଇକି ଟଙ୍କା ଦେଇ ଭୋଟ ନେଇଯାଉଛନ୍ତି, କିନ୍ତୁ ଲୋକଙ୍କୁ ନ୍ୟାୟ ଦେଇପାରୁନାହାନ୍ତି। ତେବେ ସରକାର କାରଖାନାକୁ ନିଲାମ ନକରି ପୁନଶ୍ଚ ଚାଲୁ କରି କାର୍ଯ୍ୟକ୍ଷମ କରାଇଲେ ଶହ ଶହ ଶିକ୍ଷିତ ଯୁବକମାନେ ନିଯୁକ୍ତି ପାଇବା ସହିତ ବୁଣାକାରମାନେ ଉପକୃତ ହୋଇପାରନ୍ତେ। ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।